ମଧୁଶ୍ରୀ ମହାରଣା ଉପାନ୍ତ ସାହିତ୍ୟ ସେବା ସଂସଦ ପାତ୍ରପୁର। ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର କବିତାର ଶୀର୍ଷକ ନୂଆବର୍ଷ ଆସିଲା। ନୂଆବର୍ଷ ଆସିଲା ଉତ୍ତଳର ପୁରପଲ୍ଲୀ ନୂଆ ନୂଆ ବାସିଲା ନୂଆବର୍ଷ ଆସିଲା। ତରୁଲତାର ସବୁଜିମାରେ ଚଇତି ଥିରି ଥିରି ଛୁଆଁରେ ବୈଶାଖର ରୌଦ୍ର ତାପରେ ଧରାରେ ଖରା ବଢିଲା ନୂଆବର୍ଷ ଆସିଲା। ବିଦ୍ୟାଳୟକୁ ବସ୍ତାନି ଧରି ଶିଶୁଟି ଯାଏ ଆନନ୍ଦ ଭରି ପ୍ରବେଶ ଉତ୍ସବ ଆୟୋଜିତ ନୂଆ ଶ୍ରେଣୀରେ ବସିଲା ନୂଆବର୍ଷ ଆସିଲା। ଶାନ୍ତି ପ୍ରତିଷ୍ଠା କରି ସମାଜେ ଦକ୍ଷ ପୋଲିସ ବିଜେତା ସାଜେ ପ୍ରତିଷ୍ଠା ଦିନ ପ୍ରଶାସନଠୁ ମାନପତ୍ର ସେ ପାଇଲା ନୂଆବର୍ଷ ଆସିଲା। ନବଦମ୍ପତି ନୂଆ ତିଥିରେ ଶପଥ ନିଏ ସୁନାବେଦୀରେ ସାରା ଜୀବନ ସାଥୀ ରହିବ ଅଗ୍ନିକୁ ସାକ୍ଷୀ ରଖିଲା ନୂଆବର୍ଷ ଆସିଲା। ଅର୍ଥ ବିଭାଗ ବଜେଟ ମାନ ମନ୍ତ୍ରୀ କରିଲେ ଉପସ୍ଥାପନ ହିସାବ କରି ଗତ ବର୍ଷର ଖର୍ଚ୍ଚ ତାଲିକା ପଢିଲା ନୂଆବର୍ଷ ଆସିଲା। ଆମ୍ବ ପଣସ ନିମ ମହୁଲ ଯେତେ ପ୍ରକାର ଫଳ ଓ ଫୁଲ ବନଦେବୀଙ୍କୁ ଭୋଗ ଦେଇକି ଓଡ଼ିଆ ନୂଆ ଖାଇଲା ନୂଆବର୍ଷ ଆସିଲା। ପଣା ସଂକ୍ରାନ୍ତି ପଣା ବଣ୍ଟନ ହନୁମାନଙ୍କ ଜନ୍ମ ପାଳନ ଆମ୍ବ ନବାତ ଦହି ଲେମ୍ବୁରେ ପଣା କରି ଦିଅ ପୂଜିଲା ନୂଆବର୍ଷ ଆସିଲା। ଅଂଶୁଘାତରୁ ସୁରକ୍ଷା ପାଇଁ ପଥିକ ତୃଷା ମେଣ୍ଟିବା ପାଇଁ ଗାଁ ମୁଣ୍ଡରେ ଗଛ ମୂଳରେ ଜଳଛତ୍ରକୁ ଖୋଲିଲା ନୂଆବର୍ଷ ଆସିଲା। ଧନ୍ୟବାଦ।